ପୁରାତନ ବଡ଼ ଖବର ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ଆସୁଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଜାରି ହେଲା ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି, ଜାଣି ରଖନ୍ତୁ କ'ଣ ରହିଛି ସରକାରଙ୍କ ନିଷ୍ପତ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଓ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତ ସେସବୁ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ ଯାହାକି CBSE ବୋର୍ଡ ପରୀକ୍ଷା 2023ର ପ୍ରାର୍ଥୀଙ୍କ ଏଜୁକେସନ୍ ଭେରିଫିକେସନ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ଜାରି କରିଛି। CBSE ବୋର୍ଡ କ୍ଲାସ୍ ଦଶମ ଏବଂ ଦ୍ୱାଦଶ ଡକ୍ୟୁମେଣ୍ଟ ଯାଞ୍ଚ ସମ୍ବନ୍ଧୀୟ ବିଜ୍ଞପ୍ତି CBSEର ଅଫିସିଆଲ୍ ୱେବସାଇଟ୍ CBSE.gov.inରେ ଉପଲବ୍ଧ। ସରକାରୀ ବିଜ୍ଞପ୍ତି ଅନୁଯାୟୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ଡିଜିଟାଲ୍ ଡକ୍ୟୁମେଣ୍ଟକୁ ଅପଲୋଡ୍ କରିବା ଓ ହାୟର ଏଜୁକେସନ୍ ବିଦ୍ୟାର୍ଥୀଙ୍କ ପାଇଁ NAD ଡିଜିଟାଲ୍ ପ୍ଲାଟଫର୍ମରେ 21 ବର୍ଷ ପାଇଁ ଅର୍ଥାତ୍ 2001ରୁ 2022 ପର୍ଯ୍ୟନ୍ତ ଦଶମ ଓ ଦ୍ୱାଦଶ ବିଦ୍ୟାର୍ଥୀଙ୍କ ରେଜଲ୍ଟ ଡାଟା ଅପଲୋଡ଼ କରାଯାଇଛି। ଏପଟେ ବୋର୍ଡ଼ ଦ୍ୱାରା ଅପଲୋଡ଼ ହୋଇଥିବା ଡକ୍ୟୁମେଣ୍ଟଗୁଡ଼ିକ ଡିଜିଟାଲ୍ ଭାବରେ ସ୍ୱାକ୍ଷରିତ ହୋଇଛି ଏବଂ ପ୍ରମାଣୀକରଣ ପାଇଁ PKI ଆଧାରିତ QR କୋଡ଼ ଅଛି। ତେବେ ଶିକ୍ଷାନୁଷ୍ଠାନ ଏବଂ ନିଯୁକ୍ତିଦାତାମାନେ ଏଭଳି ଏକାଡେମିକ୍ ଡକ୍ୟୁମେଣ୍ଟଗୁଡ଼ିକୁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ ହୋଇଥିବା ମୋବାଇଲ୍ ଆପ୍ ସାହାଯ୍ୟରେ ଯାଞ୍ଚ କରିପାରିବେ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର ଯାହାକି CBSE ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ। ତେବେ ଆଗକୁ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।